ଗଲା ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଆମେ ଦେଖିଥିଲେ ବମ୍ବିଖାଲ ମେଢ଼। ତ ଏଇ ଆଗକୁ ଗଲେ ଆମକୁ ପଡ଼ିବ ରସୁଲଗଡ଼। ତ ରସୁଲଗଡ଼ ଯିବା ରାସ୍ତାରେ ଆମେ ଦେଖିଲୁ ଭଦ୍ରାଣୀ ଡିଜେ, ଯାହାକି ହେଇଛି ବମ୍ବିଖାଲର ଭସାଣି ପାଇଁ। ତ ଏଠୁ ଆମେ ଫଟାଫଟ ବାହାରି ପଡ଼ିଲୁ ରସୁଲଗଡ଼। ତ ରସୁଲଗଡ଼ର ମେଢ଼ଟା କିଛି ଏଇ ଟାଇପ୍ର ଥିଲା। ପାହାଡ଼ ଉପରେ ମାଆଙ୍କର ମନ୍ଦିର ବିରାଜମାନ ଥିଲା। ତ ଏଠି ଗହଳିକି ରେ ଆସିକି ମାଆଙ୍କୁ ଦର୍ଶନ ଆମେ କରିଥିଲୁ। ତ ଫଟାଫଟ ଏଠୁ ଦର୍ଶନ ସାରିକି ଆମେ ବାହାରିଲୁ ଶହୀଦନଗରକୁ। ତ ଶହୀଦନଗର ଯିବା ରାସ୍ତାରେ କିଛି ସମୟ ପରେ ଆସିକି ଶହୀଦନଗରରେ ପହଞ୍ଚିଗଲୁ। ତ ଶହୀଦନଗର ମେଢ଼ଟା କିଛି ଏଇ ଟାଇପ୍ର ଥିଲା। ତ ଏଠି ପିଲାମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଲାଇଟ୍ରେ ଏଇ ଟାଇପ୍ର ସଜା ହେଇ। ତ ଏ ମେଢ଼ର ଗୋଟେ ପାର୍ଶ୍ୱରେ ଏବେକା ଡେଟ୍ର ଯୁଦ୍ଧ ବିଷୟରେ ଦର୍ଶାଯାଇଥିଲା, ତ ଆଉ ଗୋଟେ ସାଇଡ଼୍ ପଟେ ମହାଭାରତର ଯୁଦ୍ଧ ବିଷୟରେ ଦର୍ଶାଯାଇଥିଲା। ମୋଟାମୋଟି କହିବାକୁ ଗଲେ ମେଢ଼ଟି ପୁରା ରାଜପ୍ରସାଦ ଭଳିଆ ଦେଖାଯାଉଥିଲା। ତ ବାହାରୁ ଦେଖିଲେ ଆମକୁ ତ ସବୁ ଜଣାପଡ଼ିବନି, ଏମିତି ଭିତରୁ ବି ଦେଖିବାକୁ ପଡ଼ିବ, ଯେହେତୁ ମାଆକୁ ଆମକୁ ଦେଖିବାର ଅଛି। ତ ଆଉ ଡେରି ନ କରି ଆମେ ଫଟାଫଟ ବାହାରିଲୁ ମାଆଙ୍କୁ ଦେଖିବାକୁ। ତ ଫ୍ରଣ୍ଟ ଗେଟ୍ଟା କିଛି ଏଇ ଟାଇପ୍ର ହେଇଥିଲା। ତ ତା ଭିତରକୁ ଗଲା ଭିତରେ ଭିତରର ନଜାରାଟା କିଛି ଏଇ ଟାଇପ୍ର ଥିଲା। ତ ସାଇଡ଼୍ ପଟେ କିଛି ଅଲଗା ଟାଇପ୍ର ହେଇଥିଲା। ଫାଇନାଲି ଆମେ ମାଆଙ୍କୁ ଦର୍ଶନ କଲୁ ଏତେ ଗହଳି ଆଉ ଭିଡ଼ ଭିତରେ। ତ ମାଆଙ୍କୁ ଦର୍ଶନ କରିକି ଆମେ ଫଟାଫଟ ବାହାରି ପଡ଼ିଲୁ ବରମୁଣ୍ଡା, କାରଣ ଅଛି ଆଜି ରାବଣ ପୋଡ଼ି। ତ ରାବଣ ପୋଡ଼ି ଦେଖି ଯିବା ଚକ୍କରରେ ଭାଇ, ଏଠି ଆମେ ଟ୍ରାଫିକ୍ରେ 45ରୁ ଘଣ୍ଟେ ଭିତରେ ଅପେକ୍ଷା କରିଥିଲୁ। ତ ଆସିକି ଫାଇନାଲି ପହଞ୍ଚିଗଲୁ ବରମୁଣ୍ଡା। ରାବଣ ପୋଡ଼ି ଦେଖି ଯିବାକୁ ଯାଇ ଯେଉଁ ବର୍ଷା ମାଡ଼ ହେଇଛି, ଯିଏ ଖାଇଛି ଭାଇ ସିଏ ଜାଣିଛି। ତ ଆଉ ଲେଟ୍ ନ କରି ମୁଁ ଫଟାଫଟ ସବୁ ଧାଇଁକି ପଳେଇ ଆସିଲି, କାରଣ ମୁଁ ବାହାରୁ ରହିକି ଭିଡ଼ିଓଟି ସୁଟ୍ କରିଛି ନା, ମୁଁ ରାବଣକୁ ଆପଣମାନଙ୍କୁ ଦେଖେଇ ପାରିବିନି। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ରାଧେ ରାଧେ, ଜୟ ଜଗନ୍ନାଥ।